ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏଥୁ ଆନ୍ଧେ ସଞ୍ଜୟ ବୋଇଲେ ଧୃତରାଷ୍ଟ୍ର ହୁଅନ୍ତେ ଅର୍ଜୁନ ଏମନ୍ତେ କୃପାବିଷ୍ଟ ଯଦୁବଂଶୋଦ୍ଭବ ରୁକିଣୀ ପ୍ରାଣ ସାଇଁ କହିଲେ ଅର୍ଜୁନଙ୍କ ମୁଖକୁ ନାହିଁ କୁରୁ ଏ ପ୍ରାଣ ନେବା ପାଇଁ ଆସିଛନ୍ତି ତାଙ୍କଠାରେ ତୁମ୍ଭେ ତ ବହି କରି ପ୍ରୀତି ସେ ତ ବିଚାରିଛନ୍ତି ମାରିବାକୁ ଜ୍ଞାନ୍ତି କିମ୍ପାଇଁ କରୁଅଛ ଏପରି ଯୁଗତି ଅଜ୍ଞାନ ହୋଇ କରି ପଡ଼ିଛ ରଥରେ କହ ତ ଅର୍ଜୁନ ତା କାରଣ ଥରେ ଆର୍ଯ୍ୟମାନଙ୍କରେ ନୁହଇ ସେବିତ ଇହ ପର ଦୁଇରେ ଅଟଇ ଅହିତ ଏହି ସକାଶରୁ ଯେ କାତରକୁ ଛାଡ଼ି ଉଠେ ଅର୍ଜୁନ ବାହାଦୁଇ ମୋଡ଼ି ଅର୍ଜୁନ ବୋଇଲେ ଗୁରୁତ ଭୀଷ୍ମ ଦ୍ରୋଣ କହତ କି ପୂର୍ବେ ମୁଁ ବିନ୍ଧିବି ତାଙ୍କୁ ବାଣ ଏହାଙ୍କୁ ମାରିବାକୁ ଇଚ୍ଛା କରୁନାହିଁ ସେ ଏବେ ମରିବାକୁ ଅଛନ୍ତି ଆଗେ ରହି ଗୁରୁଙ୍କର ଠାରେ ଦୟା ବହି ମୋ ବଳ ଗୁଣ ଉଣା ହୋଇଗଲା ହେ ଜାଣ ହି ନାରାୟଣ କ୍ଷତ୍ରିୟ ଦୀକ୍ଷା କଲେ ଧର୍ମ ଧର୍ମ ଏବେ ମତେ କହେଥି କର୍ମ ଏହି ସକାଶରୁ ସନ୍ଦିଗ୍ଧ ଚିତ ହୋଇ ଥରକୁ ଥର ପୁଛୁ ଅଛି ଜାଣ ମୁହିଁ ସବୁବେଳେ ତୁମେ ତମ ଶରଣର ପାତ୍ର ଯଥାର୍ଥ କହିଗାତ୍ର କରେ ପବିତ୍ର ମୁଁ ଇନ୍ଦ୍ରିୟ ଶୋକ ହନ୍ତା ହୋଇ କେହି ମହିରେ ଥିଲା ପରି ଲୋକ ଦିଶୁ ନାହିଁ ନିଷ୍କଣ୍ଟକ ହୋଇ ସ୍ୱର୍ଗ ମିଳିଲେ ହେଲେ ମନ ଜୀବ ଶୋକ ଭାଗ ରୂପେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହି ନ ଯୁଝିବି ବୋଲି ରହିଲେ ତୁନି ହୋଇ ଅର୍ଜୁନଙ୍କ ବଚନ ଶୁଣି ଭଗବାନ ହସି କରି ତାଙ୍କୁ କହିଲେ ବଚନ ଶୋକ ଯେ ଅଯୋଗ୍ୟ ତା ପାଇଁ କର ଶୋକ ପଣ୍ଡିତ ନୁହେଁ କୁହ ପଣ୍ଡିତ କଥା ଯାକ ପଣ୍ଡିତ ମାନେ ମଲା ଜିହିଲା ଲୋକକୁ ଶୋକ ନ କରନ୍ତି ହେ କହୁଛି ଦୁହଙ୍ଗ ତୁମ୍ଭେ ଆମ୍ଭେ ମହି ମଣ୍ଡଳେ ନର ସାଇଁ ଥିଲା ହିଁ ପୂର୍ବେ ଜାତ ଏବେ ହୋଇନହିଁ ଏବେ ପୁଣି ଜାତ ହୋଇବା ଥରେ ଏଥିକି କିମ୍ବା ଶୋକ ଧରୁଛ ମନରେ ମହିଲୋକ ଦେହରେ କୌମାର ଯୌବନ ଜରା ଯେଉଁ ରୂପେ ହୋଇଛି ଉତ୍ପନ୍ନ ସେ ରୂପେ ଆନ ଦେହ ହେଉଛି ପ୍ରାପତି ପଣ୍ଡିତ ଏହା ଜାଣି ମୋହ ଛାଡ଼ିଥାନ୍ତି ଇନ୍ଦ୍ରିୟ ମାନଙ୍କର ବିଷୟ ସମ୍ବଦ ଶୀତ ଉଷ୍ଣ ସୁଖ ଦୁଃଖାଦିଙ୍କର ବଦ ହେଉଥାନ୍ତି ଯାଉଥାନ୍ତି ବିଚ୍ଛିନ୍ନ ଏମାନଙ୍କ ସହ ଅର୍ଜୁନ ପ୍ରତିଦିନ ଯାହାକୁ ଶୀତ ଉଷ୍ଣ ସୁଖ ଦୁଃଖ କଥା ନ ବାଧେ ସେହି ଜାଣ ଲଭେ ମୁଖ୍ୟ ପନ୍ଥା ଶୀତ ଉଷ୍ଣ ସୁଖ ଦୁଃଖ ତବେ ଦୁଃଖ ହେ ବିଜୟ ସବୁବେଳେ ଅସତ୍ୟ ଅଟଇ ଅପ୍ରିୟ ସତ୍ୟ ବୋଲି କରି ଆତ୍ମାକୁ ଯାହା କହି ବିଚାରିଲେ ଭାବ ତାର କେହି ନାହିଁ ତତ୍ତ୍ୱଦର୍ଶୀ ମାନେ ତ କହିଛନ୍ତି ଏହା ମୋ କଥାରୁ ଜାଣ ଗାଁ ନିବଦ ନିର୍ବାହା ସବୁ ଜଗତକୁ ତ ଆତ୍ମା ମହାତ୍ମା ବ୍ୟାପିଛି ଅବିନାଶୀ ଅଟେ ତା ମହିମା ତାହାର ବିନାଶକୁ କରିବାକୁ ମହି ମଣ୍ଡଳରେ আহিବେ ବିଜୟ କେହି ନାହିଁ ଦେହି ଲୋକଙ୍କର ସେ ଦେଖୁଥାଇ ଦେହ ନାଶ ହେଉଅଛି ନ ପାଅ ତୁମ୍ଭେ ମୋହ କରେ ଧନ ଧରି ନ ଉଠ ଏବେ ବେଗେ ମାର ଭୀଷ୍ମ ଦ୍ରୋଣ ଧୀରତିଶ୍ଚର ଭାଗେ ମୁଁ ମାଇଲି ମତେ ମାଇଲା ଯେ ବୋଲୋଇ ତାହାଠାରୁ ନ ଜାଣିବା ଲୋକ ଆଉ ନାହିଁ ଆତ୍ମାଙ୍କୁ ମାରିବାକୁ ନାହାନ୍ତି କାହିଁ ନର ସବୁ କାଳେ ଆତ୍ମା ତ ଅଟଇ ଅମର ଆତ୍ମାଠାରେ ଜନ୍ମ ମରଣ ଉପଗତ ହୋଇ ନ ପାର ହେ କୁନ୍ତୀଙ୍କର ସୁତ ସବୁ କାଳେ ବ୍ରହ୍ମର ହିଛି ହର ଘଡ଼ି ଜାତ ହୋଇବା ବା ମରିବାର ଛାଡ଼ି ଏକ ରୂପ ହେବାରୁ ନ ବଢ଼ଇ କେବେ କହିଛନ୍ତି ବସି ଋଷି ବାଳି ସର୍ବେ ନିତ୍ୟ ହେବା ଯୋଗୁ ଅକ୍ଷୟ ବିଦିତ ପୁରାତନ ହେବାରୁ ନୁହଇ ବିକୃତ ଦେହକୁ ଯେବେ ଛାଡ଼ି ଦିଅ ଇଟି ଦେହି ଅଦୃଶ୍ୟ ହୋଇ କରି ଆତ୍ମା ଥାଏ ରହି
ଜାତ ନୁହେଁ ବୋଲି ଯେ ଆତ୍ମା କୋଟି ଜାଣେ ସେକାରେ ମାରିବ ମରିବା କି ବାରଣେ ପୁରୁଣା ଛାଡ଼ି ନୂଆ ପିନ୍ଧିବା ପରାଏ ଆତ୍ମାଟି ଯାଇନା ନୂଆ ଦେହ ପାଏ ଆତ୍ମାଙ୍କୁଟି ଶସ୍ତ୍ର ନ ପାର ଇଟି କାଟି ଅଗ୍ନି ପୋଡ଼ି ନ ପାର ଇଟି ହେ କିରଟି କଦାପି ଆଦ୍ର କରି ନ ପାରେଟି ଜଳ ଶୁଖାଇ ନ ପାରନ୍ତି ଅଣୁଏ ଅନିଳ ଆତ୍ମାଙ୍କୁ କାଟିଲେ ନୁହଇ କେବେ କଟା ନୁହଇ ସେ ଦେହ ପଥର କଣ୍ଟା ଲଟା ମୁକ୍ତି ନଥିବାରୁ ନ ଯାଏ ସେହି ଜଳି ଓଦା ହେବା ବୋଲିବା କେହି ଏହା ଭାଳି ଦ୍ରବିବା ପଦାର୍ଥ ନୁହଇ ସେ କେବେ କହ ଅର୍ଜୁନ କାହୁଁ ସେ ସୁଖୀ ଯିବେ ଆତ୍ମା ବିନାଶୀ ଥାଏ ସବୁଠାରେ ସ୍ଥିର ହୋଇ କରି ରଜନୀ ଦିବସରେ ପୂର୍ବ ରୂପ ନ ଛାଡ଼ି ଅନାଦି ସେ ଅଟେ ଅପ୍ରକଟେ ସବୁରି ଦେହରେ ପ୍ରକଟେ ଗୋଚର ନୁହେଁ ଆତ୍ମା ଚକ୍ଷୁ ଆଦି କରି ମନେ ଚିନ୍ତି ତାକୁ ନ ପାରଇ କେହେରି କର୍ମେନ୍ଦ୍ରିୟ ମାନଙ୍କୁ ନୁହେଁ ସେ ଗୋଚର ଏକଥା ଜାଣି ଶୋକ ଛାଡ଼ି ଦିଅ ବୀର ଦେହ ହୋଇଲେ ତ ଆତ୍ମା ହେଉଅଛି ଦେହ ନାଶ ଗଲେ ସେ ନାଶ ଯାଉଅଛି ଏହା ଭାବି ଅବା କରିବ ତୁମ୍ଭେ ଶୋକ ଏତିକି କହିଲି ଯା କର ହେ ବିବେକ ଜନ୍ମ ହେଲେ ମୃତ୍ୟୁ ମୃତ୍ୟୁ ହେଲେ ଜନ୍ମ ହେଉଛି ତ ଅବଶ୍ୟ ଏ ସଂସାର କର୍ମ ପ୍ରକୃତିର ଦେହ ହୋଇ କରି ଜାତ କେତେ କାଳ ନ ମହିରେ ହୁଇ ବ୍ୟକତ ପୁଣି ପ୍ରକୃତିରେ ଯେ ଲୀନକୁ ଭଜଇ ତହିଁକି ଦୁଃଖ କରିବାର ନ ଜଗାଇ ଶାସ୍ତ୍ରଗୁରୁ ଠାରୁ ଯେ ଶିକ୍ଷା ପାଇଥାନ୍ତି ଆତ୍ମା ଦେଖି କରିକେ ଆଶ୍ଚର୍ଯ୍ୟ ପାଆନ୍ତି ଯେଉଁମାନେ ତାହାଙ୍କୁ ଆଶ୍ଚର୍ଯ୍ୟ ପରାଏ କହୁଥାନ୍ତି ଶୁଣନ୍ତି ସେ ରୂପେ ସଭିଏ ଦେଖିଲେ ଶୁଣିଲେ ହେ ଆତ୍ମାଙ୍କୁ ଜନ ଜାଣି ନ ପାର ହେ ଗାଣ୍ଡିବି ଅର୍ଜୁନ ଦେହୀମାନଙ୍କର ଯେ ଦେହ ମୃତ ଜାତ ହେଉଛି ଆତ୍ମା ବିନାଶୀ ସର୍ବଗତ ଏହା ଜାଣି ଆତ୍ମାରେ ମାନସ ଲାଳସା ନକର ହାୟର ଅର୍ଜୁନ ମହାଯଶା ଆପଣାର ବୃତ୍ତିକି ଆଦରଣା କର ନକମ୍ବା ବ୍ୟଥେ ଶୋକରେ ଶରୀର କ୍ଷତ୍ରିୟର ଯୁଦ୍ଧରୁ ସେ ହୋଇ କଥା ଥିଲା ପରି ଦିଶୁନାହିଁ ମହାରଥା ଅଲୋଡ଼ାରେ ଫିଟି ଅଛି ସ୍ୱର୍ଗ ଦ୍ୱାର ତହିଁ ଯିବା ପାଇଁ ଯୁଦ୍ଧକୁ ଲୋଡ଼ା କର କ୍ଷତ୍ରିୟ ଧର୍ମ ଯେବେ ନ କରିବ ତୁମ୍ଭେ ଅପକୃତି ପାପ ପାଇବ ଜାଣୁ ଆମ୍ଭେ ଏ ଅକୃତି ତୁମ୍ଭର ଯେବେଟି ବ୍ୟାପିବ ଶୁଣିଲେ ମଲା ପରି ତେବେଟି ହୋଇବ ତୁମକୁ ଯେଉଁମାନେ ଡରୁଛନ୍ତି ଏବେ କିଛି ନୁହେଁ ଅର୍ଜୁନ ବୋଲିବେଟି ତେବେ ବୀର ହୋଇ ଯୁଦ୍ଧ ନ କରି ରହିଲେ ମହାଲାଘବକୁ ପାଇବଟି ଭଲେ ଶତ୍ରୁମାନେ ତୁମକୁ ନ ବୋଲିବା କଥା ବୋଲିବେନି ସେ ଛାଡ଼ି ଦେଇ ହୃଦୟ ବ୍ୟଥା ଏଥିକୁ ଦୁଃଖ ହୋଇ ଆଉ କଥା ନାହିଁ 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 ଆହେ ଅର୍ଜୁନ କହୁଥାଇ ଯୁଦ୍ଧେ ମଲେ ସ୍ୱର୍ଗ ମାଇଲେ ମହି ଭୋଗ କରିବ ହେ ଜାଣ ଅର୍ଜୁନ ମହାଭାଗ ଏବେ ମୋର କହିବା କଥାକୁ ଘେନି ବୀର ଗାଣ୍ଡିବକୁ ଧରି ଯୁଦ୍ଧରେ ମନ କର ସୁଖ ଦୁଃଖ ଲାଭ ଲାଭ ଦୟା ଜୟ ସମାନ ମଣି ଯୁଦ୍ଧ କର ହେ ବିଜୟ ଏଥିରେ କିଛି ପାପ ତୁମ୍ଭର ହେବ ନାହିଁ ସତ କରି ଏହା ଯେ କହୁଅଛି ମୁହିଁ ଆତ୍ମତତ୍ତ୍ୱ ବିଷୟ ଜ୍ଞାନ ହେବା ପାଇଁ କହିଲେ ତୁମକୁ ସବୁ ତ ବୁଝାଇ ଏବେ କର୍ମ କରିବାର ଯେଉଁ କଥା ଯାକ କହିବା ଶୁଣ ବାଥ କରିନ ବିବେକ ତହିଁ ଯେବେ ତୁମେ ବୁଦ୍ଧି ଥିବ ଦେଇ ଏ ସଂସାର ବନ୍ଧନ ଭେଟିବ କହୁଥାଇ ନିଷ୍କାମ କର୍ମର ଅଧିକ ହେଲେ ପାଥ ପାରଇ କରି ପ୍ରାଣୀ ମାନଙ୍କୁ କୁତାଥ ଈଶ୍ୱର ଠାରେ ଭକ୍ତି କରି ତରିବାକୁ ଯେ ଭାବେ ଏକ ବୁଦ୍ଧି ବୋଲିଟି ତାହାକୁ କାମନା କରି କର୍ମ କରିବା ଲୋକର ହେମନ୍ତ ବୃଦ୍ଧି ବୃକ୍ଷେ ଶାଖାଟି ଅପାର ସ୍ୱର୍ଗାଦି ଫଳଙ୍କରେ ଦେଇନ ମନୀଷା ଶବଦକୁ ଘିନି କାମି କହୁଥାନ୍ତି ଭାଷା ପୁଷ୍ପିତ ବୃକ୍ଷଲତା ଓ ପାତର ମଣିୟ ଫଳରେ ଯେଉଁ ରୂପେ ହୁଇ ଅପ୍ରିୟ ସେ ରୂପେ କାମି କର କହିବା ବଚନ ମୂଢ଼ମାନ କରେ ତ ସେମାନେ ଗଣନ ବେଦ ଅଥେ କାମି କାମେରତ ହୋଇ ଦିବାନିଶି ନାଶୁଥାନ୍ତି ସୁଖ ପାଇ ସ୍ୱର୍ଗରୁ ବଡ଼ କରି ନ କହନ୍ତି କଥା
ଦେଖାଉଥାନ୍ତି ତହିଁ ପାଇଁ ନାନା ବ୍ରତା ତହିଁର ଯେଉଁମାନେ ହୁଅନ୍ତି ପ୍ରବର୍ତ୍ତକ ଲଭୁଥାନ୍ତି ଜନମ କର୍ମଫଳ ଯାକ ଭୋଗ ଐଶ୍ୱର୍ଯ୍ୟରେ ଆସକ୍ତ ହୋଇ ନର ଈଶ୍ୱରଙ୍କ ଠାରୁ ବୋଧି କରନ୍ତି ଅନ୍ତର ଏଣୁ ବୋଲୁଅଛି ନିଷ୍କାମ ଗୁଣ ବହି ଅରଧୁନା ତୁମେ ସୁଖରେ ଥାଅ ରହି ସତ୍ୱଗୁଣେ ରହି ଯେ ନିଦ୍ୱନ୍ଦ୍ୱକୁ ଭଜ ସାବଧାନ ହୁଅ ଏ ଯୋଗ କ୍ଷେମ ତେଜ ପାଣି କାର୍ଯ୍ୟ ଯାକ ଯେ ଏକାବେଳ କରେ ନିର୍ଭା ହୋଇଯାଏ ହେ ମହାହୃଦଙ୍କରେ ଉପବାପୀଙ୍କର ପ୍ରତ୍ୟେକ ପାଣି କାର୍ଯ୍ୟ ନିର୍ଭା ହୋଇ ଆହେ ସେ ରୂପେ ବୀର ରାଜ ନିଷ୍କାମ କର୍ମ କଲା ଲୋକର ବେଦ ଭକ୍ତ କା କର୍ମ ଫଳ ସେ ରୂପେ ସବୁ ହୁଏ ପ୍ରାପ୍ତ ତତ୍ତ୍ୱଜ୍ଞାନ କର୍ମରେ ନୁହଇ ତ ତୁମ୍ଭେ ତତ୍ତ୍ୱଜ୍ଞାନ କର୍ମରେ ବୁଡ଼ିଛ ତ ତୁମ୍ଭେ ଏଣୁ କର୍ମଫଳକୁ ଛାଡ଼ ବୋଲୁ ଆମ୍ଭେ କର୍ମଫଳ ପ୍ରଭୃତି ରତ ଅଟେ ହେତୁ ତାହା ଛାଡ଼ି ଦେଇ କର୍ମରେ କର ହେତୁ କରୁଛି ବୋଲି ବୁଦ୍ଧି ଟିକି ଛାଡ଼ି କର୍ମ କର ଯେ ଗରଜ ଦଳେ ବୁଡ଼ି କର୍ମ ସିଦ୍ଧି ଅସିଦ୍ଧ ହୋଇଲେ ବୁଦ୍ଧି ସମ କର ତହିଁରେ ହେ ଅର୍ଜୁନ ବହି ପ୍ରେମ ନିଷ୍କାମ କର୍ମ କୋଟି କର୍ମ କର୍ମ ଉଣା ତା ଜାଣି ତହିଁରେ ନ କର ବୁଦ୍ଧି ବୁଣା ଆହେ ଅର୍ଜୁନ ନିଷ୍କାମ କର୍ମ କର ଫଳ ହେତୁ କର୍ମକୁ ମନରୁ କର ଦୂର ନିଷ୍କାମ କର୍ମ ହ୍ୟ ଲୋକେ କରେ ଯେଇ ସୁକୃତ ଦୁଷ୍କୃତ ତାହାର ଜାଣ ନାହିଁ ଏହି ସକାଶରୁ ଯେ କର୍ମ ଯୋଗ ଯତ୍ନ କର ହେ ବୀରବର କର ଶିର ରତ୍ନ ନିଷ୍କାମ ଜ୍ଞାନୀ ମାନେ ଛାଡ଼ି ଜନ୍ମ ବନ୍ଧ ଅନାମୟ ପଦର ପାଆନ୍ତି ଅନୁବନ୍ଧ ତେବେ ତ ବୁଦ୍ଧି ନ ଭଜିବଟି ମୋହକୁ ତେବେ ତୁମ୍ଭେ ତେଜିବ ଶୁଣିବା କଥାକୁ ଈଶ୍ୱର ଠାରେ ବୁଦ୍ଧି ନିଶ୍ଚଳ ହୋଇଲେ ପାଇବ ଅର୍ଜୁନ ଯୋଗକୁ ତୁମ୍ଭେ ଭଲେ ଅର୍ଜୁନ ବୋଇଲେ ସ୍ଥିତ ପ୍ରଜ୍ଞା ଲୋକ ଲକ୍ଷଣ କହ ମତେ ରୁକିଣୀ ନାୟକ କି ରୂପରେ କହେ ସେ କି ରୂପରେ ଯାଏ କି ରୂପରେ ବସେ ତା ବତାଅ ଯଦୁରାଏ ଶ୍ରୀକୃଷ୍ଣ ବୋଇଲେ କାମନା ଛାଡ଼ି ଦେଇ ଯେ ରହେ ତାହା କୋଟି ସ୍ଥିତ ପ୍ରଜ୍ଞା କହି ଦୁଃଖରେ ଯେ ହୃଦ ବେଗନା ନହେ ସୁଖ ଦଳ ଆଶାକୁ ନ ବୁଡ଼ାଏ ମୋହେ ହୃଦୟରୁ ରାଗ ଭୟ କ୍ରୋଧ ଦୂର ଯେ କରିଥାଏ ସ୍ଥିତ ପ୍ରଜ୍ଞା ସେହି ନର ପୁତ୍ର ମିତ୍ର ଠାରେ ଯେ ସ୍ନେହ ନ କରଇ ଶୁଭାଶୁଭେ ଗୁଣ ଦୋଷକୁ ନହି ଜଇ ଉଦାସୀନ ହୋଇନ କହୁଥାଏ କଥା ମହାବୁଦ୍ଧିମନ୍ତ ସେ ଅଟେ ମହାରଥା ମୁଖ କର ଚରଣ କୁରୁମ ସଂହାର କଲା ପରି ଯୋଗୀ ଇନ୍ଦ୍ରିୟ ତାହାର ଆୟତ ଯେଉଁ କାଳେ କରଇ ଅର୍ଜୁନ ସେ କାଳେ ପ୍ରଜ୍ଞା ସିଦ୍ଧ ହୁଏ ତାର ଜାଣ ଦେହି ଲୋକ କଦ୍ୟପି ଆହାର ନ ପାଇ ରାଗ ଥାଇ ବିଷୟ ଇନ୍ଦ୍ରିୟ ନିବତଇ ଯୋଗୀ ଲୋକଙ୍କର ଇନ୍ଦ୍ରିୟ ତୁଲେ ରାଗ ନିବତି ଯାଏ ହେ ଅର୍ଜୁନ ମହାଭାଗ ମୁନି ଭିତରେଟି ଯତନ କଲେ ଲୋକ ଇନ୍ଦ୍ରିୟ ହରି ଘେନି ଯାଆନ୍ତି ବିବେକ ତା ଜାଣି ଇନ୍ଦ୍ରିୟ ସଂଯତ କର ବୀର ମୋ ଭକତି କଥାରେ ହୁଅ ତତ୍ପର ଇନ୍ଦ୍ରିୟ ଯାହାରଟି ବଶ୍ଚରେ ରହିଛି ତା ବୁଦ୍ଧି ପ୍ରତିଷ୍ଠିତ ଜଗତେ ହୋଇଛି ବିଷୟ ଧ୍ୟାନ କଲେ ବିଷୟ ଆସକ୍ତି ହୁଅଇ ଲୋକ ଆହେ ବିଚିତ୍ର ବିଜନାତି ଆସକ୍ତି ସକାଶରୁ କାମ ହୁଏ ଜାତ କାମରୁ କ୍ରୋଧ ପୁଣି ହୁଅଇ ସମ୍ଭୂତ କ୍ରୋଧ ମୋହ ହୁଏ ମୋହରୁ ଶ୍ରୁତି ଭସ୍ମ ଶ୍ରୁତି ଭସ୍ମଟି ହୁଅଇ ବୁଦ୍ଧିନାଶ ବୁଦ୍ଧିନାଶ ଗଲେ ତ ମଲା ପରି ହୋଇ ରହଇଟି ଜାଣ ସେ ମହିରେ ଜି ରାଗ ଦୋଷ ରହିତ ଇନ୍ଦ୍ରିୟ ଯାହାର ଇନ୍ଦ୍ରିୟ ଭୋଗ ଯେତେ ନୁହଇ ତାହାର ଶାନ୍ତ ହେବା ଲୋକ ଘୋଟିଲେ ହେଲେ ଦୁଃଖ କରି ନ ପାରନ୍ତି ହେ କେବେଟି ବିମୁଖ ଯାହାରଟି ପ୍ରସନ୍ନ ହୋଇଅଛି ତା ବୁଦ୍ଧି କଳିବାକୁ କଥା ନାହିଁ କିଛି ଅନାୟତ ଇନ୍ଦ୍ରିୟ ଯେଉଁ ଲୋକଙ୍କର ଆତ୍ମବୁଦ୍ଧି ହେବାକୁ କଷ୍ଟ ତାହାଙ୍କର ଏମନ୍ତ ଲୋକର ଭାବନା ନ ସମ୍ଭବେ ଭାବନା ବିନା ଶାନ୍ତି ନୁହଇ ତ ଲବେ ଅଶାନ୍ତ ଲୋକଙ୍କର କିରୁକେ ମୋକ୍ଷ ସୁଖ ହୋଇବ କହତ ହେ ବୀରଙ୍କର ଶିଖ ଇନ୍ଦ୍ରିୟଟି ଯେବେ ବିଷୟ ଆଶେ କରେ ସେ ବଳରେ ସେହି ମନଟି ପ୍ରଜ୍ଞା ହରେ ନାଭକୁ ଘେନି ଗଲା ପରାଏ ପବନ ଜାଣ ମୋ କହିବାରୁ ଆହେ ଅର୍ଜୁନ ଇନ୍ଦ୍ରିୟ ଅବଶ୍ୟ କରି ଥାଏ ଯେଉଁ ଦେଇ
ପ୍ରଜ୍ଞା ପ୍ରତିଷ୍ଠିତ ଅର୍ଜୁନ ତାକୁ କହି ପ୍ରାଣୀକୁ ବ୍ରହ୍ମ ଜ୍ଞାନ ବିଭାବରୀ ପରି ତହିଁ ଯୋଗୀ ଜନେ ହୁଅନ୍ତି ଉଜାଗରି ବିଷୟଟି ପ୍ରାଣୀମାନଙ୍କୁ ଦିବସ ଯୋଗୀ ଜନକୁ ତାହା ଅନ୍ଧାର ସଦୃଶ ନାନା ଆଦି ନଦୀମାନଙ୍କରେ ପୂର୍ଣ୍ଣ ହୋଇ ସମୁଦ୍ର ଦେଖ କୂଳ ଲଙ୍ଘି ନ ପାରଇ ଯୋଗଠାରେ ବିଷୟ ହୋଇଲେ ପ୍ରବେଶ କରି ନ ପାରନ୍ତି ଯୋଗୀ ଜ୍ଞାନକୁ ବିନାଶ ନିଷ୍କାମରେ ଯୋଗୀ ସଂସାର ଯେବେ କରେ ରହଇ ସେହୁ ଜାଣ ନିଷ୍କାମ ପଦରେ ବ୍ରହ୍ମ ଜ୍ଞାନ ରୀତି ତ କହିଲି ତୁମକୁ ତୁମ୍ଭେ ଏବେ ଛାଡ଼ି ଦିଅ ହେ ମୋହକୁ ବ୍ରହ୍ମ ଜ୍ଞାନରେ ଅନ୍ତ କାଳେ କ୍ଷଣେ ଲୋକ ରହିଲେ ପାଏ ମୋହ ଛାଡ଼ି ଦେଇ ଶୋକ ବାଲ୍ୟକାଳୁ ଯୋଗ ଆରମ୍ଭି ଯେ ରହିଛି ତା ତରିବା ବେଳେ କହିବା କୁନ୍ଦି ଅଛି ଏଠାରେ ସାଂଖ୍ୟ ଯୋଗ ନାମ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ସମାପତ ସତ୍ୟବତୀଙ୍କର ସୁତ ବ୍ୟାସଦେବ କଲେ କହେ କୃଷ୍ଣ ସିଂହ ନରେଶ ଗୀତେ ଭଲେ।